ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଝାରସୁଗୁଡ଼ା ଜିଲ୍ଲାରେ। ପଦବୀଗୁଡ଼ିକର ନାଁ ହେଉଛି ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ, ଲାବରେଟୋରୀ ଟେକ୍ନିସିଆନ୍, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଏବଂ ଷ୍ଟାଫ୍ ନର୍ସ। ପ୍ରତି ପଦବୀରେ ଦୁଇ ଦୁଇଟି ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ମେଡ଼ିକାଲ ଅଫିସରରେ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ MBBS ଡିଗ୍ରୀ କରିଥିବା ଦରକାର। ତା ସହିତ ଷ୍ଟେଟ୍ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଦରମା ରହିଛି 43,600 ଟଙ୍କା। ବୟସ ରହିଛି ସର୍ବାଧିକ 68 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଦ୍ୱିତୀୟ ରହିଛି ଷ୍ଟାଫ୍ ନର୍ସ, ଯେଉଁଥିରେ ଆପଣଙ୍କର ବୟସ ରହିଛି 21-32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ସପ୍ତମ ଶ୍ରେଣୀରେ ଓଡ଼ିଆ ମଧ୍ୟ ପଢ଼ିଥିବା ଦରକାର। ଯଦି BSc ଯଦି ଆପଣ ନର୍ସିଂରେ କରିଛନ୍ତି ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଜେନେରାଲ ନର୍ସିଂ ଆଣ୍ଡ ମିଡ଼ୱାଇଫ୍ କୋର୍ସ ମଧ୍ୟ ଯଦି ପାସ୍ କରିଛନ୍ତି ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ନାଁ ଓଡ଼ିଶା ନର୍ସିଂ କାଉନସିଲ୍ରେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଦରମା ରହିଛି 12,360 ଟଙ୍କା। ତୃତୀୟ ପଦବୀ ରହିଛି ଲାବରେଟୋରୀ ଟେକ୍ନିସିଆନ୍। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ମେଡ଼ିକାଲ ଲାବରେଟୋରୀ ଆଣ୍ଡ ଟେକ୍ନୋଲୋଜିରେ ଆପଣ କରିଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଭାଷା ସପ୍ତମ ଶ୍ରେଣୀରେ ପଢ଼ିଥିବା ଦରକାର। ବୟସ ରହିଛି 21-32 ବର୍ଷ। ଦରମା ରହିଛି 9,820 ଟଙ୍କା। ନେକ୍ସଟ ପଦବୀ ରହିଛି ଫାର୍ମାସିଷ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର। ସପ୍ତମ ଶ୍ରେଣୀରେ ଓଡ଼ିଆ ପଢ଼ିଥିବା ଦରକାର। ତା ସହିତ କମ୍ପ୍ୟୁଟର ଜ୍ଞାନ ଆପଣଙ୍କର ରହିଥିବା ଦରକାର। ବୟସ ରହିଛି 21-32 ବର୍ଷ। ଦରମା ରହିଛି 9,820 ଟଙ୍କା। ଶେଷ ପଦବୀଟି ହେଉଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA କୋର୍ସ ଆପଣ କରିଥିବା ଦରକାର। ବୟସ ରହିଛି ସର୍ବାଧିକ 35 ବର୍ଷ। ଦରମା ରହିଛି 8,400 ଟଙ୍କା। ଆପ୍ଲିକେସନ୍ ଫର୍ମଟି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। PDFର ଶେଷ ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଏହି ପଦଗୁଡ଼ିକ ମଧ୍ୟରୁ ମେଡ଼ିକାଲ ଅଫିସର, ଫାର୍ମାସିଷ୍ଟ ଏବଂ ଲାବରେଟୋରୀ ଟେକ୍ନିସିଆନ୍ ଏସବୁର ଡାଇରେକ୍ଟ ୱାକିନ୍ ଇଣ୍ଟରଭ୍ୟୁ ରହିଛି। ତାରିଖ ରହୁଛି 25 ସେପ୍ଟେମ୍ବର 2018, ସମୟ ଦିନ 9:00 ରୁ 11:00 ପର୍ଯ୍ୟନ୍ତ। ସେହିଭଳି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ରହିଛି ଡାଇରେକ୍ଟ ୱାକିନ୍ ଇଣ୍ଟରଭ୍ୟୁ 27 ସେପ୍ଟେମ୍ବର 2018, ସମୟ ଦିନ 9:00 ରୁ 11:00 ଭିତରେ। ଏଇ ଯେଉଁ ରହିଛି ୱାକିନ୍ ଇଣ୍ଟରଭ୍ୟୁ ରହିଛି, ସ୍ଥାନ ରହୁଛି ଆପଣଙ୍କ PHO ଅଫିସ ଝାରସୁଗୁଡ଼ା, ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ସେଭଳି ଷ୍ଟାଫ୍ ନର୍ସ ପଦବୀ ପାଇଁ କିନ୍ତୁ ଆପଣ ନିଜ ଆପ୍ଲିକେସନ୍ ଫର୍ମଟି ଏବଂ ନିଜ ଅନ୍ୟ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ତ ଆପଣ ଦେଖିଲେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା, ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ରେସିଡ଼େନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଗୋଟେ ଫଟୋ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଆପଣ ପଠାଇବେ। କେଉଁ ଆଡ୍ରେସ୍ରେ ପଠାଇବେ ତା କହି ରଖୁଛି। ଆଡ୍ରେସ୍ଟି ହେଉଛି ଟୁ ଦ ଅଫିସ୍ ଅଫ୍ ଦ CDN ଆଣ୍ଡ PHO ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା। ପିନ୍କୋଡ଼୍ଟି ହେଉଛି 7,6,8,20,3। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ସେପ୍ଟେମ୍ବର 2018 ପହଞ୍ଚିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।